ବିଶେଷ କରିକି ଓଡ଼ିଶାରେ କେହି ନଥିବ, ଓଡ଼ିଶାର ଏଇଠି ଯେତେ ସବୁ ବସିଛନ୍ତି ମୁଁ ଅନୁମାନକୁ ଅଧା ମୁଁ ଚିହ୍ନି ସାରିଲିଣି, ସମସ୍ତଙ୍କର ଓଡ଼ିଶାର ସବୁ ହୁଜ୍ ହୁଜ୍ ସବୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଟି ଦେଇକି, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଭାଇଆ ଟି, ଏକଟି ଦୁଇଟି ଛଅଟି ଆଠଟି ପର୍ଯ୍ୟନ୍ତ ସମସ୍ତଙ୍କ ସି ଏଇଠି ବସିଛନ୍ତି, ହଁ ନା ନାଇଁ, ସମସ୍ତଙ୍କ ସି ଏଇଠି ବସିଛନ୍ତି, ସମସ୍ତେ ମିଶିକି ଭଲ ପରାମର୍ଶ ଦିଅନ୍ତୁ। ମୋଦିଜୀ ନିର୍ମଳାଜୀ ପଠାଇଥିବା 18 ଲକ୍ଷ କୋଟି ଟଙ୍କାକୁ ଯଦି ଆମେ ଠିକ୍ ସେ ରିଇନଭେଷ୍ଟ କରିବା, ତାହେଲେ ମୋଦିଜୀ ଯେଉଁ କଳ୍ପନା କରିଛନ୍ତି ଲକ୍ଷପତି ଦିଦି କରିବି 2 କୋଟି, ତା ଭିତରୁ ମୁଁ ହିସାବ କରୁଛି କେତେ ଆମ ଭାଗ ମିଳିବ, 4 କୋଟି ଘର ମିଳିଲା, ଓଡ଼ିଶାର ଭାଗ ପାଖାପାଖି 30 ଲକ୍ଷ ହେଲା। ଯଦି ଆପଣ ଅନୁମାନ କରନ୍ତୁ ଯେ ଓଡ଼ିଶାରେ ଗାଁର ମହିଳାମାନେ ଟେକ୍ନୋଲୋଜି ଡ୍ରିଭେନ୍ ହେଇକି କ୍ୱାଲିଟି ପ୍ରଡ଼କ୍ଟକୁ ତିଆରି କରିକି, ଆପଣମାନେ ଟିକେ ହାତ ଲଗେଇଲେ 18 ଲକ୍ଷ କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଠିକ୍ସେ ହେଲେ ଓଡ଼ିଶା ଟର୍ଣ୍ଣ ଆରାଉଣ୍ଡ ହେବ। ଓଡ଼ିଶା ଟର୍ଣ୍ଣ ଆରାଉଣ୍ଡ ହେଲେ ପୁଣି ଡାଇରେକ୍ଟ ଟ୍ୟାକ୍ସ ଆପଣମାନଙ୍କର ବଢ଼ିବ, ଓଡ଼ିଶାର ଭାଗ୍ୟ ବଦଳିବ, ଓଡ଼ିଶା ଆହୁରି ଆଗକୁ ଯାଉ। ଏଇଟା ମୋ ପାଇଁ ସବୁଠୁ ଭଲ ଜିନିଷ, ମୁଁ ଏଇଟାରୁ ପକେଟରେ ନେଇକି ଯିବି, ବାକିଟା ଛାଡ଼ିକି ଯିବି, ଏଇଟାକୁ ପକେଟରେ ନେଇକି ଯିବି। ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।